ଏଠୁ ସାଡ଼ୁ ଆମର କଥା ଏଦିକେ ଠୁ ଦେହା ହେଉଛି ଭିତରେ କିଏ ତାଲ ତ ଦେଖିବେ ତାର ଭିତରେ କେମନ୍ତ ଲୋକେ କି ଜାଣେ ନା କି ଯାର ଟାଉନି ଏବେ ଦେହା ହେଉଛି କତ ସୁନ୍ଦର ଏଟା ସିନାରୀ ହେଇନା ସେ ଆର୍ଟିଷ୍ଟ ବୋଲେ ଏଦର ୟାକ ପରେ ଆର୍ଟିଷ୍ଟ ସେ ତ ୟାର ଏଇ ଯୁଗ ଆଠି ହେଲା ତ গরমের সময় ব্যাগ ফাঁকা কর, ব্যাগ ফাঁক কর করাবার কি